ଓଡ଼ିଶା ସରକାରଙ୍କର ଗୃହମନ୍ତ୍ରୀ ଯିଏକି ଆଜି ଅଭିଯୁକ୍ତ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ପାଖରେ ଅଛନ୍ତି, ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଦୋଷ ଘୋଡ଼ାଇବା ପାଇଁ ମୂଳରୁ ଷଡ଼ଯନ୍ତ୍ର କରିଆସୁଛନ୍ତି ରାଜ୍ୟ ସରକାର। ଏବଂ ଗତକାଲି ରାଜ୍ୟ ସରକାରଙ୍କର ସୁପାରିଶ କ୍ରମେ ଉଚ୍ଚ ନ୍ୟାୟାଳୟ ତାଙ୍କ ବିଭାଗ ତରଫରୁ ଯେଉଁ ଜଣେ ରିଟାୟାର୍ଡ ଜଜ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ଦୃଷ୍ଟିକୋଣରୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଆମେ ଏଠି ଆପଣମାନଙ୍କ ନିକଟରେ ଗଣମାଧ୍ୟମରେ ଯେଉଁ କଥା ମୁଁ ରଖିବା ପାଇଁ ଚାହୁଁଛି, ଆମେ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଉଛୁ, ସେଥିରେ କୌଣସି ପ୍ରକାରର ଆମର ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ ଯେଉଁ ମମିତା ମେହର ହତ୍ୟାକାଣ୍ଡ ଘଟଣା ଆଜି ଆମ ସମସ୍ତଙ୍କର ସାମ୍ନାରେ ଅଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତକୁ ଆଜି ଦାବି ହିସାବରେ ଆଜି ଭାରତୀୟ ଜନତା ପାର୍ଟି ରଖିଛି। ଏବଂ ସିବିଆଇ ତଦନ୍ତ କରିବା ପୂର୍ବରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି ରଖୁଛି। ଏଠି କଥା ଉଠୁଛି ଯେ ରାଜ୍ୟରେ ବିଭିନ୍ନ ସମୟରେ ଅନେକ ସ୍ପର୍ଶକାତର ଘଟଣା, ହତ୍ୟାକାଣ୍ଡ, ଧର୍ଷଣ ଭଳି ଘଟଣା ଘଟିଛି ଏବଂ ତାର ଅନେକ ମଧ୍ୟ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ତଦନ୍ତ କମିଟି ଗଠନ କରିବା ସହିତ ବିଭିନ୍ନ ସମୟରେ ହାଇକୋର୍ଟକୁ ମଧ୍ୟ ବିଭିନ୍ନ ପ୍ରକାର ସୁପାରିଶ କରିଥାନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆପଣଙ୍କର କୁନ୍ଦୁଲି ପୀଡ଼ିତା କଥା, କୁନ୍ଦୁଲି ପୀଡ଼ିତା ଯେଉଁ ଗ୍ୟାଙ୍ଗ ରେପ୍ ହୋଇଥିଲା ଗୋଟେ ଆଦିବାସୀ ଝିଅଙ୍କୁ, ତାକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର 21 ମାସ ପରେ ମାନ୍ୟବର ହାଇକୋର୍ଟ 18 ନଭେମ୍ବର 2019 3 ଜଣିଆ SIT ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଉତ୍ତରାଞ୍ଚଳ DIG ହିମାଂଶୁ ଲାଲ, ଦକ୍ଷିଣାଞ୍ଚଳ DIG ସତ୍ୟବ୍ରତ ଭୋଇ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ DIG ସଫିନ ଅହମ୍ମଦ କେଙ୍କ ଦ୍ୱାରା ଗଠିତ SIT 23 ଡିସେମ୍ବର 2019 ତାର ଫାଇନାଲ ରିପୋର୍ଟ ହାଇକୋର୍ଟରେ ଉପସ୍ଥାପନା କରାଯାଇଥିଲା ଏବଂ ତାହାର ରେଜଲ୍ଟ ବା ତାହାର ଫଳ କ'ଣ ହୋଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେହିଭଳି ଭାବରେ ଆପଣଙ୍କର ପରି ମାମଲାରେ ମଧ୍ୟ ଆପଣଙ୍କର ମାନ୍ୟବର କୋର୍ଟ ମନିଟର କହି ବିଧାନସଭାକୁ ଭ୍ରମିତ କରିବାର ଯେଉଁ ମିଛ ପର୍ଦ୍ଦାଫାସ ହୋଇଥିଲା, 28 ନଭେମ୍ବର 2020 ରାଜ୍ୟ ସରକାର SIT ଗଠନ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ଜେନେରାଲକୁ ଚିଠି ଲେଖିଦେଇ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାମକୁ ଶେଷ କରିଦେଇଥିଲେ। କାରଣ 15 ଜାନୁଆରୀ 2021 ମାନ୍ୟବର ହାଇକୋର୍ଟ ପରି ମର୍ଡର କେସ୍ରେ SIT ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିକଟରୁ କୌଣସି ଚିଠି ଆସିନଥିବା ସ୍ପଷ୍ଟ କରିଦେଇଥିଲେ ଏବଂ ସେ ପରିପ୍ରେକ୍ଷୀରେ ପରି ମାମଲାର ତଦନ୍ତ ମାନ୍ୟବର କୋର୍ଟ ଏଟା ମନିଟର ନୁହଁ, ଏଟା ରାଜ୍ୟ ସରକାରଙ୍କର କେବଳ ଚାଲ ବୋଲି ଧରା ପଡ଼ିଯାଇଥିଲା। ଏବଂ 16 ଡିସେମ୍ବର 2020 ଆପଣଙ୍କର ଅରୁଣ ବଥ୍ରାଙ୍କ ନେତୃତ୍ୱାଧୀନ SIT ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରିପୋର୍ଟ ପ୍ରଦାନ କରିଥିଲେ। ଯଦି ତମାମ ଏ 2ଟି ଘଟଣାକୁ ଦେଖିବା, ଏଠି SIT ଗଠନ କରିବା ଏବଂ ଆପଣଙ୍କର କୁନ୍ଦୁଲି କେସ୍ରେ ମଧ୍ୟ ପ୍ରଥମରେ ଜଣେ ରିଟାୟାର୍ଡ ଜଜ୍କୁ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦେବା,
ଏବଂ ଆଜି ଯେଭଳି ଭାବରେ ପରି ଆପଣଙ୍କର ମମିତା ମେହେର ହତ୍ୟା ମାମଲାରେ ମଧ୍ୟ ଆଜି ଜଣେ ରିଟାୟାର୍ଡ ଜଜ୍କୁ ଦାୟିତ୍ୱ ଦେବା ନିଶ୍ଚିତ ଭାବରେ ମମିତା ମେହେର ହତ୍ୟାକାଣ୍ଡର ଯାହାଙ୍କର ଦ୍ୱାରା ଏହି ହତ୍ୟାକାଣ୍ଡ ପରିଚାଳିତ ହେଇଛି ଓଡ଼ିଶା ସରକାରଙ୍କର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସୁଚିନ୍ତିତ ଷଡ଼ଯନ୍ତ୍ର କରିକରି ଆଜି ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର। ସେ ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ଦ୍ୱାରା ରାଜ୍ୟ ସରକାରଙ୍କର ସୁପାରିଶ ଦ୍ୱାରା ଏଇ ଯେଉଁ ତଦନ୍ତ କରି ତା ରିପୋର୍ଟ କରିବା ପାଇଁ ଯେଉଁ କରାହେଇଛି ଏଥିରେ ସିଧାସଳଖ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଏଥିରେ ଜଣାପଡ଼ୁଛି, ତାଙ୍କର ଇଏ କଥାରୁ ଜଣାପଡ଼ୁଛି। ମୋର କହିବା କଥା ହେଲା, ଜଣେ ମମିତା ମେହେର ଭଳିଆ ଜଣେ ଟିଚରଙ୍କୁ ବା ଜଣେ ଶିକ୍ଷକଙ୍କୁ ଗୋଟିଏ ଗାଡ଼ି ଭିତରେ ତଣ୍ଟି ଚିପି ମାରିଦେବା ଏବଂ ତାଙ୍କୁ 24 ଘଣ୍ଟା ସେ ଗାଡ଼ି ଭିତରେ ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଖଣ୍ଡ ଖଣ୍ଡ କରିକିରି ପିସ୍ ପିସ୍ କରିକିରି କାଟିବା ଏବଂ ରାତିରେ 5 ସ୍କୁଲ ପରିସର ଭିତରେ ତାଙ୍କୁ 10 ଫୁଟର ଗାଢ଼ କରିକିରି ତା ଭିତରେ ତାଙ୍କୁ ଟାୟାର ଯୋଗେ ଜାଳିକିରି ପୋଡ଼ିବା, ଏଭଳି ଏକ ସ୍ପର୍ଶକାତର ଘଟଣା ଇଏ କେବଳ ଗୋବିନ୍ଦ ଆଉ ରାଧେ ପାଖରେ ସୀମିତ ହୋଇକରି ରହିନାହିଁ, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗୃହମନ୍ତ୍ରୀଙ୍କର ଦ୍ୱାରା ହେଇଛି। ଏକଥା ରାଜ୍ୟବାସୀ ଆଜି ଦାବି କରୁଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି, ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ଦାବି କରୁଛି, ପୁନର୍ବାର ଆଉଥରେ ଦାବି କରୁଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ପ୍ରକୃତରେ ଯଦି ରାଜ୍ୟ ସରକାର ଏବଂ ଦିବ୍ୟଶଙ୍କର ମିଶ୍ର ଯଦି ଏଥିରେ ସମ୍ପୃକ୍ତ ନୁହନ୍ତି, ତାଙ୍କର ସମ୍ପୃକ୍ତି ନାହିଁ, ତାହେଲେ ତୁରନ୍ତ CBI ତଦନ୍ତ ପାଇଁ ସେ ଘୋଷଣା କରନ୍ତୁ ଏବଂ ସରକାର ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସେମାନେ ସମ୍ପୃକ୍ତ ନୁହନ୍ତି ବୋଲି ତାର ପ୍ରମାଣ ଦେବା ପାଇଁ ଆଗେଇ ଆସନ୍ତୁ। ଆଉ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଇଏ ପରିପ୍ରେକ୍ଷୀରେ ଆଜି ଦାବି କରୁଛି, ଏହା ନିଶ୍ଚିତ ଭାବରେ ପ୍ରମାଣ କରି ଦେଖାଇବ ଯେ ପ୍ରକୃତରେ ଏ ସରକାର ନିର୍ଦ୍ଦୋଷ ଅଛନ୍ତି ଏବଂ ତାଙ୍କର କୌଣସି ପ୍ରକାରର ଏ ମମିତା ମେହେର କେସ୍ରେ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ନୁହନ୍ତି ବୋଲି। ଆଉ ଆଜି ପାଇଁ ସେଥିପାଇଁ ଆଜି ଗଣମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଏବଂ ବିଧାନସଭା ଭିତରେ ମଧ୍ୟ ବର୍ତ୍ତମାନ ଯେଉଁ ଆମର 5 ବେଳେ ବିଧାନସଭା ଆରମ୍ଭ ହେବ, ଏ କଥାକୁ ପୁଣି ଆଉଥରେ ବିଧାନସଭା ଭିତରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତୃବୃନ୍ଦ ଆମେ ସମସ୍ତେ ସେଠି ଏହାକୁ ଦାବି ରଖିବୁ ଏବଂ ଆଗାମୀ ଦିନରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ମଧ୍ୟ ଆମର ଏ ଦାବି ଦୃଢ଼ ଭାବରେ ଆମେ ଏ ଦାବିକୁ ପୁନର୍ବାର ଆମେ ଜୋରଦାର ଆନ୍ଦୋଳନ ବାହାରେ ହେବ, ବିଧାନସଭା ଭିତରେ ଆମର ଲଢ଼େଇ ଜୋରଦାର ହେବ। ବିଧାନସଭା ଆପଣଙ୍କର ଯେତେବେଳେ ଶୋକସଭା ପରେ ବନ୍ଦ ହେଲା, ଆମେ ବାଚସ୍ପତିଙ୍କ ଯାଇକି ଆମେ ଆମର ଦାବି ଜଣାଇଥିଲୁ ଦୃଢ଼ ଭାବରେ, ସମସ୍ତ ବିଧାୟକମାନେ ଆମେ ଯାଇଥିଲୁ ଏବଂ ସେଥିରେ ଜଣେ ଅଭିଯୁକ୍ତ ହୋଇଥିବା ସମୟରେ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କିଭଳି ଭାବରେ ଗୃହମନ୍ତ୍ରୀରେ ପ୍ରବେଶ କରାଇ ଦିଆଗଲା, ଅତୀତରେ ମଧ୍ୟ ଯେତେବେଳେ 2004-2009 ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ସମୟରେ ସେତେବେଳେ ମଧ୍ୟ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର ନାଁରେ ଅଭିଯୋଗ ଥିବାକୁ ଦର୍ଶାଇ ତାଙ୍କୁ ବିଧାନସଭା ଭିତରେ ବାଚସ୍ପତି ମନା କରିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ସେଥିରେ କଥା ରଖିଛୁ ଯେ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ନାଁରେ କେସ୍ ମଧ୍ୟ ଅଛି, ସେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ କେଉଁଭଳି ପରିସ୍ଥିତିରେ ଆପଣ ବିଧାନସଭା ଭିତରେ ପ୍ରବେଶ କରାଇ ଦେଉଛନ୍ତି, ଏବଂ ସେହି ପରିପ୍ରେକ୍ଷୀରେ ଜଣେ ମନ୍ତ୍ରୀଙ୍କୁ ମନା କରିବେ ଆଉ ଜଣେ ମନ୍ତ୍ରୀଙ୍କୁ କିଭଳି ପ୍ରବେଶ କରିବା ପାଇଁ ଅନୁମତି ଦେବେ। ଆଉ ସେଇଥିପାଇଁ ଆମର ଦାବି ଅଛି ଯେ ଯେଉଁମାନଙ୍କ ନାଁରେ ଅଭିଯୁକ୍ତ ଅଛି ସେମାନଙ୍କୁ ବିଧାନସଭାରେ ପୁରାଇ ନଦେବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କର ଇନକ୍ୱାରି ରଖିଛନ୍ତି ଏବଂ ଇନକ୍ୱାରିର ରିପୋର୍ଟ ସେ ବିଧାନସଭାର ଯେଉଁ ପ୍ରୋସିଡିଂ ଥିଲା ପ୍ରୋସିଡିଂ ରିପୋର୍ଟ ପାଇଲା ପରେ ସ୍ପଷ୍ଟୀକରଣ ଦେବା ପାଇଁ ସେ ଆମରି ପାଖରେ ଏ କଥାଟିକୁ ସେ ରଖିଛନ୍ତି। ଏଣୁ ଆମର ମୁଖ୍ୟ କଥା କହିବାର ଅଛି ଏଠି ଯେ ଦୀର୍ଘ ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି, ଗୋଟିଏ ବର୍ଷ ହେଲାଣି। ଆମର ଦାବି ଅଛି ଯେ ଗଣତନ୍ତ୍ରର ପରମ୍ପରା ଅନୁସାରେ ବିଧାନସଭାରେ ଗୃହର ନେତା ଯିଏ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୃହ ଭିତରକୁ ଆସନ୍ତୁ ଏବଂ ସେଠି ଆସିକରି ସେ ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି
ଏବଂ ବିଧାନସଭାରେ ମଧ୍ୟ ସେ ଉପସ୍ଥିତ ରହିଲେ ବିଧାନସଭାରେ ନିଶ୍ଚିତ ଭାବରେ ବିଧାନସଭା ଠିକ୍ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ। ଏବଂ ଓଡ଼ିଶାର 4.5 କୋଟି ଲୋକ ବି ଅପେକ୍ଷା କରିଛନ୍ତି ଯେ ବିଧାନସଭା ଚାଲିଥିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ବିଷୟ ଅଛି ତାହାରି ଉପରେ ତାଙ୍କର ବକ୍ତବ୍ୟ ଏବଂ ଷ୍ଟେଟମେଣ୍ଟ ରଖିଲେ ବହୁତ ଭଲ ହେବ, ସେଥିପାଇଁ ଆମେ ଆଜି ଦାବି ଜଣାଉଛୁ।